ତ ଦେଖୁ, ଶ୍ରାବଣ ମାସ ସରିଗଲା, ଜଣା ବି ପଡ଼ିଲାନି। ଆଜି ଥିଲା ଶ୍ରାବଣ ମାସର ଶେଷ ସୋମବାର। ସେଇଥିପାଇଁ ମୁଁ ଏଠି ସଜେଇ ହେଇଯାଇଥିଲି ପୁରା ଗ୍ରୀନ୍ ଗ୍ରୀନ୍ ହେଇକି, କାରଣ ଶ୍ରାବଣ ଆସିଲେ ସବୁଆଡ଼େ ସବୁଜ ସବୁଜ ହିଁ ହେଇଯାଏ। ଆଉ ମୋର ବି ଇଚ୍ଛା ଥିଲା ଟିକେ ଗ୍ରୀନ୍ ଚୁଡ଼ି, ଗ୍ରୀନ୍ ଶାଢ଼ୀ ପିନ୍ଧିବା ପାଇଁ। ତ ଏଠି ସବୁ ପିନ୍ଧି ପିନ୍ଧାକି ରେଡ଼ି ହେଇଯାଇଥିଲି। ଆପଣମାନେ ମୋତେ ଜଣେଇବେ କେମିତି ଦେଖାଯାଉଛି। ମୋତେ ତ ବହୁତ ସୁନ୍ଦର ଲାଗୁଥିଲା। ତାପରେ ସେସବୁ କାମ ସାରି, ମୋ ନିତ୍ୟକର୍ମ ସାରି, ମନ୍ଦିର ଯାଇ ଚାଲି ଆସିଥିଲି ଘରେ ଶିବଜୀଙ୍କୁ ପୂଜା କରିବା ପାଇଁ, ଆଉ ସେ ପୁଣି ତାଙ୍କର ସବୁ ପ୍ରିୟ ଜିନିଷ ନେଇ ତାଙ୍କ ଅଭିଷେକ କରିବା ପାଇଁ। ଆଉ ଏଇଠି ଆରମ୍ଭ ହୋଇଯାଇଥିଲା ବାବାଙ୍କର ଅଭିଷେକ, ଯେଉଁଟାକି ମନକୁ ବହୁତ ହି ଶାନ୍ତି ଆଉ ସୁଖ ଦେଇଥାଏ। ଆପଣମାନେ ବି ଘରେ ଯଦି ଶିବଲିଙ୍ଗ ନାହିଁ, ତ ପାର୍ଥିବ ଶିବଲିଙ୍ଗ ବନେଇକି ବି ବାବାଙ୍କର ଅଭିଷେକ କରିପାରିବେ। ଆଉ ମୁଁ ତ କହିବି, ଶ୍ରାବଣ ମାସରେ ନିହାତି ଅଭିଷେକ କରିବା ଦରକାର। ଆଉ ଥରେ କରିକି ଦେଖନ୍ତୁ, ବହୁତ ହି ଶାନ୍ତି ଲାଗିବ। ଆଉ ସେସବୁ କଥା କାହାର ଶୁଣିବା ଦରକାର ନାହିଁ ଯେ ଏଇଟା କରନ୍ତିନି, ସେଟା କରନ୍ତିନି। ଆପଣମାନେ ନିଜ ଭକ୍ତି ଅନୁସାରେ, ନିଜ ସାମର୍ଥ୍ୟ ଅନୁସାରେ କଲେ ବାବା ନିଶ୍ଚୟ ଆପଣମାନଙ୍କ ଡାକ ଶୁଣିବେ ଆଉ ପୂଜାକୁ ସ୍ୱୀକାର ବି କରିବେ, କାରଣ ଭକ୍ତି ହିଁ ବଡ଼ ଶକ୍ତି। ଆଉ ଏସବୁ ଭିତରେ ମୁଁ ଏଠି ବାବାଙ୍କର ଆଳତି ବି କରିନେଇଥିଲି। ଆଉ ଏମିତି କିଛି ଥିଲା ମୋର ବାବାଙ୍କର ଶେଷ ସୋମବାର ଶ୍ରାବଣ ମାସରେ। ତାପରେ ଦେଖନ୍ତୁ, ଏଠି କେତେ ସୁନ୍ଦର ଦେଖାଯାଉଛନ୍ତି ବାବା। ସେସବୁ ପରେ ମୁଁ ଆଉ ଥରେ ଆପଣମାନଙ୍କୁ ଦେଖାଇ ଦେଉଛି ମୋର ଗ୍ରୀନ୍ ଗ୍ରୀନ୍ ଚୁଡ଼ି କେମିତି ଦେଖାଯାଉଛି। ଆଉ ଏସବୁ ପରେ ମୁଁ ଚାଲି ଆସିଥିଲି ଖାଇବା ପାଇଁ, କାରଣ ମୁଁ ସକାଳ ପାଖରୁ କିଛି ବି ଖାଇନଥିଲି। ଆଉ ବାବାଙ୍କ ପାଖରେ ଯାହା ଭୋଗ ଲଗେଇଥିଲି ଫଳମୂଳ, ମୁଁ ଆଜି ସେଇ ସବୁ ଖାଇବି। ଆଉ ଏମିତି କିଛି ଥିଲା ଆଜିର ସୋମବାର। ଆପଣମାନେ କ'ଣ ସବୁ କଲେ, ନିଶ୍ଚୟ ଜଣାଇ ପାରିବେ। ରହୁଛି, ଦେଖା ହେବ ଆଉ ଗୋଟେ ସୁନ୍ଦର ସା ମିନି ବ୍ଲଗ୍ରେ। ସେତେ ସମୟ ଯାଏ, ହର ହର ମହାଦେବ।